ଆମ ଦେଶରେ ମ୍ୟାଲେରିଆ ଏକ ମୁଖ୍ୟ ଜନସ୍ୱାସ୍ଥ୍ୟ ସମସ୍ୟା। ରିପୋର୍ଟ ଅନୁଯାୟୀ ଦେଖିବାକୁ ଗଲେ ବର୍ଷକୁ ପ୍ରାୟ 1.5 ନିୟୁତ ଲୋକ ଏଥିରେ ଆକ୍ରାନ୍ତ ହେଉଛନ୍ତି ଏବଂ 1000 ଲୋକ ମୃତ୍ୟୁମୁଖରେ ପଡ଼ୁଛନ୍ତି। ଆମ କେନ୍ଦୁଝର ଜିଲ୍ଲା ମଧ୍ୟ ଏକ ମ୍ୟାଲେରିଆ ପ୍ରବଣ ଅଞ୍ଚଳ, ଏଥିରେ ପ୍ରାୟ 18 ଲକ୍ଷ ଲୋକ ବାସ କରୁଛନ୍ତି ଏବଂ ସରକାରୀ ରିପୋର୍ଟ ଅନୁଯାୟୀ ଦେଖିବାକୁ ଗଲେ 3 ବର୍ଷ ମଧ୍ୟରେ ପ୍ରାୟ 9 ଲକ୍ଷ ଲୋକଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଛି। ତା ମଧ୍ୟରୁ 58 ହଜାର ଲୋକ ଏହି ରୋଗରେ ଆକ୍ରାନ୍ତ ହୋଇଛନ୍ତି ଏବଂ 7 ଜଣଙ୍କର ମୃତ୍ୟୁ ମୁଖରେ ଆସନ୍ତୁ। ଆଜି ପାଟନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମକର୍ତ୍ତାଙ୍କଠାରୁ ଏହି ମ୍ୟାଲେରିଆ ଓ ଏହାର ନିରାକରଣ ବିଷୟରେ ଅଧିକ ଜାଣିବା। ସାର୍ ନମସ୍କାର, ମୋ ନାଁ ତ୍ରିଲୋଚନ ମହାନ, ମୁଁ ବାର ସଂସ୍ଥାରେ କାମ କରୁଛି। ସାର୍ ଆମେ ଯେତେବେଳେ ଗାଁକୁ ଯାଉଛୁ କାମ କରିବାକୁ, ସେଠି ଦେଖିବାକୁ ବିଭିନ୍ନ ସମସ୍ୟା ତ ପାଉଛୁ, ତାପରେ ଗୋଟେ ମୁଖ୍ୟ ସମସ୍ୟା ଆମେ ପାଉଛୁ ଯେ ଏଇ ଯୋଉ ଜ୍ୱରଟା, ମ୍ୟାଲେରିଆ ଜ୍ୱର, ବହୁତ ଲୋକ ତା ଭିତରେ ଆକ୍ରାନ୍ତ ହେଉଛନ୍ତି, ହଇରାଣ ହରକତ ହେଉଛନ୍ତି। ତା ସହିତ ଏଇ ଯୋଉ ମେଡିକାଲ ଆସି ଆସିକା ମେଡିସିନ ଖାଇ ଖାଇକା ତାକୁ ବି ବହୁତ ଖର୍ଚ୍ଚାନ୍ତ ମଧ୍ୟ ହେଉଛନ୍ତି, ବହୁତ ସମୟରେ ମୃତ୍ୟୁମୁଖରେ ମଧ୍ୟ ପଡ଼ୁଛନ୍ତି। ତ ଆପଣ କହିବେ କି ଯେ ମ୍ୟାଲେରିଆଟା କ'ଣ? ମ୍ୟାଲେରିଆ ଆମ ଦେଶର ଗୋଟେ ପ୍ରମୁଖ ଜନସ୍ୱାସ୍ଥ୍ୟ ସମସ୍ୟା, ଏହାଦ୍ୱାରା ବହୁତ ଲୋକ ପ୍ରତିବର୍ଷ ମୃତ୍ୟୁମୁଖରେ ପଡ଼ନ୍ତି। ଆମ ଦେଶ ସମସ୍ୟା କଥା ଛାଡ଼, ଆମ ଜିଲ୍ଲାରେ ମଧ୍ୟ ଏହା ଏକ ପ୍ରମୁଖ ସମସ୍ୟା, ଯାହାଦ୍ୱାରା କି ପ୍ରତିବର୍ଷ ଅଲଗା ଜିଲ୍ଲାମାନଙ୍କ ତୁଳନାରେ ଆମ ଜିଲ୍ଲାରେ ଅଧିକ ଲୋକ ମ୍ୟାଲେରିଆରେ ଆକ୍ରାନ୍ତ ହୋଇଥାନ୍ତି ଏବଂ ମୃତ୍ୟୁବରଣ କରିଥାନ୍ତି। ସେଥିପାଇଁ ଆମ ଜିଲ୍ଲାକୁ ଏକ ମ୍ୟାଲେରିଆ ପ୍ରବଣ ଜିଲ୍ଲା ଭାବରେ ଘୋଷଣା କରାଯାଇଛି। ବର୍ତ୍ତମାନ କଥା ଉଠୁଛି ମ୍ୟାଲେରିଆ ହୁଏ କେମିତି। ଏହା ସାଧାରଣତଃ ଏକ ମଶାବାହିତ ରୋଗ, ଗୋଟିଏ ପରଜୀବୀ କୀଟାଣୁ ଯାହାକୁ କହନ୍ତି ପ୍ଲାଜମୋଡ଼ିୟମ, ତାହା ଆକ୍ରାନ୍ତ ହେବା ଫଳରେ ମଶା ଦ୍ୱାରା ଗୋଟିଏ ଅସୁସ୍ଥ ରୋଗୀରୁ ଗୋଟିଏ ସୁସ୍ଥ ରୋଗୀକୁ ବ୍ୟାପିଥାଏ। ପ୍ରଶ୍ନଟି ହେଉଛି ମ୍ୟାଲେରିଆ କ'ଣ? ଏହାର ଉତ୍ତରଟି ହେଉଛି ମ୍ୟାଲେରିଆ ଏକ ମଶାବାହିତ ରୋଗ, ଏହା ଏକ ପରଜୀବୀ କୀଟାଣୁ ଦ୍ୱାରା ହୋଇଥାଏ। ଏଇଟା ଗୋଟିଏ ଆନୋମାଇ ଆନୋଫିଲିସ୍ ମଶାର ଚିତ୍ର। ତ ଏଇଟା ସାଧାରଣତଃ ଦେଖିବାକୁ ତାର ଡେଣାରେ କଳା କଳା ଦାଗ ଥାଏ, ଆଉ ସେଇଟା ଯେତେବେଳେ ସମତଳରେ ବସେ, ଦେଖ ସମତଳରୁ ଏଇଟା 45 ଆଙ୍ଗେଲ କରିକି ବସେ, ତ ଏହାର ପିଠି ପୁରା ସିଧା ରହିଥାଏ। ତ ଏଇ ମଶାଟି, ମାଇ ଆନୋଫିଲିସ୍ ମଶାଟି କ'ଣ କରେ, ତ ଏହା ଦେହରେ ଯେଉଁ ଡିମ୍ବାଣୁ ଯେଉଁଟା ଗ୍ରୋଥ ହେବା ପାଇଁ, ତ ଇଏ କ'ଣ କରେ, ମଣିଷ ରକ୍ତ ଦରକାର କରେ। ଇଏ 2-3 ଦିନ ଅନ୍ତରରେ ସବୁବେଳେ ତାକୁ ମଣିଷ ରକ୍ତ ଦରକାର ପଡ଼େ, ସିଏ ସେଥିପାଇଁ ବୁଲି ବୁଲି ମଣିଷ ରକ୍ତ ସଂଗ୍ରହ କରେ। କଥା କ'ଣ ହୁଏ, ଯେତେବେଳେ ଗୋଟିଏ ମ୍ୟାଲେରିଆ ଆକ୍ରାନ୍ତ ରୋଗୀ ଥାଏ, ତା ଦେହରେ ସେ ପ୍ଲାଜମୋଡ଼ିୟମ କୀଟାଣୁଟି ଥାଏ, ତ ଇଏ ଯେତେବେଳେ ସେ ଅସୁସ୍ଥ ରୋଗୀକୁ କାମୁଡ଼େ, ରକ୍ତ ସାଙ୍ଗେ ସାଙ୍ଗେ ସେ କୀଟାଣୁ ବି କିଏ ଟାଣି ଆଣିଥାଏ। ତ ଯେତେବେଳେ ଏଇ ମଶାଟି ଉଡ଼ି ଆଉ ଗୋଟେ ସୁସ୍ଥ ରୋଗୀକୁ କାମୁଡ଼େ, ସେତେବେଳେ ସେଇ ଯେଉଁ ପ୍ଲାଜମୋଡ଼ିୟମ କୀଟାଣୁ ସୁସ୍ଥ ରୋଗୀ ଦେହକୁ ମଧ୍ୟ ଚାଲିଯାଏ, ସେ ସୁସ୍ଥ ରୋଗୀ ଦେହରେ ମ୍ୟାଲେରିଆ ଜ୍ୱର ଯେଉଁ କୁହନ୍ତି ଆମେ, ସେଇଟା ଉତ୍ପନ୍ନ କରିଥାଏ। ସାର୍ ଆପଣ ତ କହିଲେ ମ୍ୟାଲେରିଆ କ'ଣ, ତାକୁ ଭଲ ଭାବରେ ବୁଝାଇଦେଲେ, ଟିକେ କହିବେ କି ତାର ସବୁ କ'ଣ ସବୁ ଲକ୍ଷଣ, ଜଣେ ମ୍ୟାଲେରିଆ ରୋଗୀକୁ ହେଲା ବେଳକୁ କ'ଣ ସବୁ ଲକ୍ଷଣ ସବୁ ଦେଖାଯାଏ, ସେ ବିଷୟରେ ଟିକେ କୁହ। ମଶା କାମୁଡ଼ିବାର 10-12 ଦିନ ପରେ ସାଧାରଣତଃ ଲୋକମାନଙ୍କ ଦେହରେ ଏଇ ମ୍ୟାଲେରିଆର ଲକ୍ଷଣ ପ୍ରକାଶ ପାଏ, ଯେମିତିକି ଦେହ ହାତ ଘୋଳା ବିନ୍ଧା ହେବା, ହଠାତ୍ କରି କମ୍ପ ସହିତ ଜ୍ୱର ଆସିବା ଏବଂ ଦେହରୁ ଗମ୍ ଗମ୍ ହୋଇ ଝାଳ ବୋହିଯିବା, ଝାଳ ବୋହିଲା ପରେ ଅତ୍ୟନ୍ତ ଦୁର୍ବଳ ଲାଗିବା, ବାନ୍ତି ହେବା ବା ବାନ୍ତି ଦେଖାଦେବା, ଏବଂ ଏହା ଦିନେ ଛାଡ଼ି ଦିନେ ଆସେ ବା ପ୍ରତ୍ୟେକ ଦିନ ମଧ୍ୟ ଆସିପାରେ। ତ ଦିନେ ଛାଡ଼ି ଦିନେ ଆସିବାକୁ ଏହାକୁ ମଧ୍ୟ ଆମେ ପାଳି ଜ୍ୱର ବୋଲି କହନ୍ତି। ପ୍ରଶ୍ନଟି ହେଉଛି ମ୍ୟାଲେରିଆର ଲକ୍ଷଣ ଗୁଡ଼ିକ କ'ଣ କ'ଣ? ଏହାର ଉତ୍ତରଟି ହେଉଛି 1ରେ ଶୀତ କିମ୍ବା କମ୍ପ ହୋଇ ଜ୍ୱର ଆସିବା, 2ରେ ଏହା ପ୍ରତିଦିନ ବା ଦିନେ ଛଡ଼ା ଦିନେ ଆସିପାରେ, 3ରେ ମୁଣ୍ଡ ବ୍ୟଥା ଓ ଦେହ ହାତ ବିନ୍ଧା ହୁଏ, 4ରେ ଗମ୍ ଗମ୍ ଝାଳ ବାହାରି ଜ୍ୱର ଓହ୍ଲାଏ, 5ରେ ବାନ୍ତି ଲାଗିବା ତଥା ବାନ୍ତି ହୋଇଥାଏ। ସାର୍ ଆପଣ ତ କହିଲେ ମ୍ୟାଲେରିଆ ରୋଗର ଲକ୍ଷଣ କ'ଣ ସବୁ କହିଲେ, ଏବେ କହିବେ କି ଟିକେ ସେ କେମିତି ବ୍ୟାପୁଛି, ଲୋକମାନଙ୍କ କେମିତି ବ୍ୟାପି ଯାଉଛି? ଠିକ୍ ଅଛି, ଭଲ ପ୍ରଶ୍ନ। ଆଚ୍ଛା ଜାଣନ୍ତୁ, ଆମେ ତ ମୁଁ କହିଲି ଆଗରୁ
କି ଏହା ଗୋଟେ ମଶା ବାହିତ ରୋଗ ବା ଏହି ଆନୋଫିଲିସ୍ ମଶା କାମୁଡ଼ିବା ଦ୍ୱାରା ଏହାକୁ ଜଣଙ୍କ ଦେହରୁ ଆଉ ଜଣଙ୍କ ଦେହକୁ ଏରା ବ୍ୟାପ୍ତ କରିଥାଏ। ଆଚ୍ଛା, ଯେତେବେଳେ ଗୋଟିଏ ସଂକ୍ରମିତ ରୋଗୀ ମ୍ୟାଲେରିଆ ପୀଡ଼ିତ ରୋଗୀକୁ ଆନୋଫିଲିସ୍ ମଶା କାମୁଡ଼ୁଛି ସେତେବେଳେ କ'ଣ ହେଉଛି, ଯେଉଁ ସଂକ୍ରମିତ ଯେଉଁ ରୋଗୀଟି ଅଛି ତ ରୋଗୀର ରକ୍ତରେ କ'ଣ ଥାଏ, ଏ ଯେଉଁ ପ୍ଲାଜ୍ମୋଡ଼ିୟମ୍ କୀଟାଣୁ ମ୍ୟାଲେରିଆର ପରଜୀବୀ କୀଟାଣୁ ଥାଏ ତା'ର ଗ୍ୟାମିଟୋସାଇଟ୍ ଥାଏ, ଯେଉଁ ଗ୍ୟାମିଟୋସାଇଟ୍ରେ ପୁରୁଷ ଗ୍ୟାମିଟୋସାଇଟ୍ ଥାଏ ଆଉ ସ୍ତ୍ରୀ ଗ୍ୟାମିଟୋସାଇଟ୍ ମଧ୍ୟ ଥାଏ। ତ ମଶା ଯେତେବେଳେ କାମୁଡ଼େ ସେ କ'ଣ କରେ, ସେ ରକ୍ତ ସାଙ୍ଗେ ସାଙ୍ଗେ ପୁରୁଷ ଗ୍ୟାମିଟୋସାଇଟ୍, ସ୍ତ୍ରୀ ଗ୍ୟାମିଟୋସାଇଟ୍ ଆଉ ପାରାସାଇଟ୍କୁ ମଧ୍ୟ ଟାଣି ଆଣିଥାଏ। ତ ଏହା ଯେତେବେଳେ ଯାଇ ଆଉ ଗୋଟେ ସୁସ୍ଥ ବ୍ୟକ୍ତିକୁ କାମୁଡ଼େ ତ ସେତେବେଳେ କ'ଣ ହୁଏ, ତ ଏହା ଦେହରେ ସେତେବେଳେ ପର୍ଯ୍ୟନ୍ତ ପ୍ରାୟ 10-12 ଦିନ 14 ଦିନ ପ୍ରାୟ ସମୟ ଲାଗେ। ଏ ଯେଉଁ ପୁରୁଷ ଆଉ ସ୍ତ୍ରୀ ଗ୍ୟାମିଟୋସାଇଟ୍ ମଶା ଦେହରେ କ'ଣ କରିଥାନ୍ତି, ସେମାନେ ତାଙ୍କର ଯେଉଁ ମିଳନ କରି ସେଠି ଜାଇଗୋଟ୍ ଗୋଟେ ଫର୍ମେସନ୍ କରନ୍ତି, ତ ସେଇଟା ଗ୍ୟାମିଟୋସାଇଟ୍ର ପରବର୍ତ୍ତୀ ଅବସ୍ଥା ତାକୁ କୁହନ୍ତି, ଆମେ ଗୋଟେ ଜାଇଗୋଟ୍ କହୁଛନ୍ତି। ତ 10-12 ଦିନ ପର୍ଯ୍ୟାୟ କ୍ରମରେ ଏଇ ଜାଇଗୋଟ୍ କ'ଣ ହୁଏ, ଗୋଟେ ସ୍ପୋରୋଜଏଡ୍ ତିଆରି କରେ। ତ ଯେଉଁ ସ୍ପୋରୋଜଏଡ୍ ଯେତେବେଳେ ମଶା ଦେହରେ ପୁରା ମାତ୍ରାରେ ଥାନ୍ତି, ସେମାନେ ଯେତେବେଳେ ଯାଇକି ଗୋଟେ ସୁସ୍ଥ ବ୍ୟକ୍ତିକୁ କାମୁଡ଼ିଲା, ସେ ସ୍ପୋରୋଜଏଡ୍ କ'ଣ କରେ, ପୁଣି ସାଙ୍ଗେ ସାଙ୍ଗେ ସେଇଟା ଗୋଟେ ସୁସ୍ଥ ବ୍ୟକ୍ତିକୁ ରକ୍ତକୁ ଚାଲିଯାଏ। ସେ ସ୍ପୋରୋଜଏଡ୍ ଗଲା, ତ ଏଇଟା ହେଉଛି କ'ଣ, ଗୋଟେ ହେଉଛି ଆମର ଯେଉଁ କହନ୍ତି ଗୋଟେ ସେକ୍ସୁଆଲ୍ ସାଇକେଲ, ତ ମଶା ଦେହରେ ଏଇଟା ଚାଲିଗଲା। ତା'ପରେ ଯେଉଁ ଏକ୍ସେସୁଆଲ୍ ସାଇକେଲ ପାଇଁ ସେଇଟା କ'ଣ ହେଲା, ମଣିଷ ଦେହରେ ଗଲା, ମଣିଷ ଦେହକୁ ଯେତେବେଳେ ସେ ଆକ୍ରାନ୍ତ ଗଲା ସେ ମଣିଷ ଦେହରେ ପୁଣି ରୋଗ ସୃଷ୍ଟି କଲା। ତା'ପରେ କଥା ହେଉଛି ଯେଉଁ ମଶାମାନେ, ଏହାର ମୁଖ୍ୟ କାମ ହେଲା ମଶା ଦ୍ୱାରା ବ୍ୟାପୁଛି, ତାହେଲେ ମଶା କ'ଣ ହେଉଛି, ଆମେ ମଶା କେମିତି ବ୍ୟାପୁଛନ୍ତି ସେ କଥା ବି ଚିନ୍ତା କରିବା। ତ ଆମେମାନେ ଦେଖୁଛନ୍ତି ସାଧାରଣତଃ ଏଇ ଯେଉଁ ଆନୋଫିଲିସ୍ ମଶାଟି, ଏଇଟା କ'ଣ କରେ, ପୁରା ସ୍ଥିର ପରିଷ୍କାର ପାଣିରେ ପ୍ରାୟ ଅଣ୍ଡା ଦେଇଥାଏ। ତ ଏହାପରେ ଯେଉଁଠି ଜମି ରହୁଛି ପାଣି, ଯେମିତିକି ଆମ ଫ୍ରିଜ୍ ହେଲା, କୁଲର୍ ହେଲା, ଯଦି ଅଧିକା ଦିନ ଜମି ରହୁଛି ପାଣି, ତାହେଲେ ସେଥିରେ ସେ ଅଣ୍ଡା ଦେଇକି ବଂଶ ବିସ୍ତାର କରେ। କି ପୋଖରୀ ନାଳ ନର୍ଦ୍ଦମା ପାଣି, କି ନଈ ପାଣି, କେନାଲ ପାଣି, ଯେଉଁଠିକି ସ୍ଥିର ରହୁଛି, ଗାଡ଼ିଆ ରହୁଛି, ଡଙ୍ଗ ରହୁଛି, ମାନେ ଖାଲ ଜାଗା ରହୁଛି ଆମ ଚାରିପାଖରେ, ଘର ଚାରିପାଖରେ ଯେଉଁଠି ପାଣି ଜମିବା ଭଳିଆ, ଯେମିତି ଭଙ୍ଗା ସଢ଼େଇ ପଡ଼ିଛି, କି ଟାୟାର ପଡ଼ିଛି, କି ଆମେ ଦେଖୁଛେ କେଉଁଠି ପୁରୁଣା ହାଣ୍ଡି, ଭଙ୍ଗା ହାଣ୍ଡି ପଡ଼ିଛି, ତା ଦେହରେ ପାଣି ଜମି ରହୁଛି, ତ ସେହିସବୁ ଜାଗାମାନଙ୍କରେ କ'ଣ କରିଥାଏ, ଏ ଯେଉଁ ମଶାଟି ଏଇଟା ଡିମ୍ବ ଦେଇଥାଏ। ଏ ଆମେ ଆପଣ ଜାଣିଛନ୍ତି ଏ ଡିମ୍ବ ପୁଣି ସେ ପୁଣି ଗୋଟେ ବଡ଼ ପିପା ହେବ, ପିପାରୁ ଗୋଟେ ବଡ଼ ମଶା ହେବ, ସେ ପୁଣି ଉଡ଼ି ବୁଲି ଜଣେ ଅସୁସ୍ଥ ରୋଗୀକୁ କାମୁଡ଼ିବ, ତା ଦେହରୁ ନେଇ ଆଉ ଗୋଟିଏ ସୁସ୍ଥ ରୋଗୀକୁ କାମୁଡ଼ି ତା'ର ବଂଶ ବିସ୍ତାର କରିବା ସଙ୍ଗେ ସଙ୍ଗେ ରୋଗ ବି ବ୍ୟାପ୍ତ କରିଥାଏ। ପ୍ରଶ୍ନଟି ହେଉଛି ମ୍ୟାଲେରିଆ ବ୍ୟାପେ କିପରି, ଏହାର ଉତ୍ତରଟି ହେଉଛି ମାଇ ଆନୋଫିଲିସ୍ ମଶା କାମୁଡ଼ିବା ଦ୍ୱାରା ମ୍ୟାଲେରିଆ ବ୍ୟାପିଥାଏ। ଏହି ମଶା ସାଧାରଣତଃ ରାତିରେ କାମୁଡ଼ିଥାଏ। ସାର୍ ଆପଣ ତ କହିଲେ ମାନେ ମ୍ୟାଲେରିଆ ରୋଗର କେମିତି ମାନେ ବ୍ୟାପୁଛି, ତାର ଲକ୍ଷଣ କ'ଣ, ଏସବୁ ତ କହିଲେ, ତ ଆମେ ଏ ରୋଗକୁ କେମିତି ପ୍ରତିକାର କରିପାରିବା ସେ ବିଷୟରେ ଟିକେ କୁହନ୍ତୁ। ଯେଉଁ ଦେଖିଲେ ମ୍ୟାଲେରିଆକୁ ହେଲା ମାତ୍ରେ ଆମେ ପ୍ରଥମ ନିୟମ ହେଲା ଅତି ଶୀଘ୍ର ଆମେ ରୋଗକୁ ଚିହ୍ନଟ କରିବା ଏବଂ ମ୍ୟାଲେରିଆର ସମ୍ପୂର୍ଣ୍ଣ ଚିକିତ୍ସା କରିବା, ମନେ ରଖନ୍ତୁ ସମ୍ପୂର୍ଣ୍ଣ ଚିକିତ୍ସା କରିବା। ପ୍ରଥମେ କଥା ଯେଉଁ ପ୍ରଥମ କଥା ହେଲା, ପ୍ରଥମେ କହିଲେ ଆମେ ରୋଗ ଚିହ୍ନଟ, ରୋଗ ଚିହ୍ନଟ ଆମେ ସାଧାରଣତଃ ଦୁଇ ଭାଗରେ ହୋଇଥାଏ ଆମେ ଯାହା କରୁଛେ, ଯେମିତି ଗୋଟେ ହେଲା ଆକ୍ଟିଭ୍ ରୋଗ ଚିହ୍ନଟ ପ୍ରକ୍ରିୟା, ଆଉ ଗୋଟେ ହେଲା ପାସିଭ୍ ରୋଗ ଚିହ୍ନଟ ପ୍ରକ୍ରିୟା। ଆକ୍ଟିଭ୍ ରୋଗ ଚିହ୍ନଟ ପ୍ରକ୍ରିୟା କ'ଣ, ଯେଉଁଠି ରୋଗୀ ପାଖକୁ ଆମେ ଯାଇ ଚିକିତ୍ସା କରୁଛେ, ଯେମିତିକି ଆମର ସାଧାରଣତଃ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗାଁ ଗଣମାନଙ୍କରେ ଆଶା ଦିଦିମାନେ ଅଛନ୍ତି, ମହିଳା ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ପୁରୁଷ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ତ ସେମାନେ ସେଇ ଗାଁ ଲେବୁଲରେ ବା ଗାଁରେ କାମ କରୁଛନ୍ତି, ତ ସେମାନଙ୍କ ପାଖରେ ମଧ୍ୟ ଏହି ନିରାକରଣ ପାଇଁ ମ୍ୟାଲେରିଆ ବାବଦରେ ଚିହ୍ନଟ କରିବା ପାଇଁ ଆମେ ତାଙ୍କୁ କିଟ୍ ଦେଇଛେ, ତାକୁ ଆର୍ଡିଏଫ୍ଆର୍ଡି କହୁଛନ୍ତି, ରାପିଡ଼ ଡାଇଗ୍ନୋଷ୍ଟିକ୍ ଟେଷ୍ଟ, ଆଉ କିଛି ବଟିକା ତାଙ୍କ ପାଖରେ ନିୟନ୍ତ୍ରଣ, ମ୍ୟାଲେରିଆ ନିୟନ୍ତ୍ରଣର ବଟିକା ବି ତାଙ୍କ ପାଖରେ ଅଛି। ସେମାନେ ଯେତେବେଳେ ଯାଇ ଗାଁ ଗଣ୍ଡାରେ ପହଞ୍ଚି ଲୋକମାନଙ୍କ ଗୋଟିଏ ରୋଗୀ ହେଇଛି, ରୋଗୀ ପାଖରେ ପହଞ୍ଚି ଯେତେବେଳେ ସେ ତାକୁ ଚିକିତ୍ସା ପ୍ରଦାନ କରୁଛି, ଆମେ ତାହେଲେ କହୁଛେ ଆକ୍ଟିଭ୍ ଚିକିତ୍ସା ବା ଆକ୍ଟିଭ୍ ରୋଗ ଚିହ୍ନଟ ଏବଂ ଚିକିତ୍ସା। ଆଉ ପାସିଭ୍ ଚିକିତ୍ସା ହେଲା ଯେତେବେଳେ ଗୋଟେ ରୋଗୀକୁ ଜ୍ୱର ହେଇଗଲା, ସେ ଅତି ବ୍ୟସ୍ତ ହେଇ ସାଙ୍ଗେ ସାଙ୍ଗେ ଆମ ମେଡ଼ିକାଲକୁ ପଳାଇ ଆସୁଛି, ବା ଆଶା ଭଗବାନଙ୍କ ପାଖରେ ଯାଇ ପହଞ୍ଚିଯାଉଛି, କିମ୍ବା ମହିଳା ସ୍ୱାସ୍ଥ୍ୟକର୍ମୀ ପାଖରେ ଆମର ଯେଉଁମାନେ
ହେଲ୍ଥ ସେକ୍ଟରରେ ଯେଉଁମାନେ ସୁବିଧା ସୁଯୋଗ ଜୁଟାଉଛନ୍ତି ସେମାନଙ୍କ ପାଖରେ ଯେତେବେଳେ ପହଞ୍ଚି ଚିକିତ୍ସିତ ହେଉଛନ୍ତି ବା ରୋଗ ଚିହ୍ନିତ ହେଉଛନ୍ତି ସେତେବେଳେ ଆମକୁ ବାସିକି ହେଉଛି। ତେଣୁ ଏ ଦୁଇ ପ୍ରକାର ଆମେ ଦୁଇଟା ଯାକୁ ଆମେ ସାଙ୍ଗେ ସାଙ୍ଗେ ପ୍ରମୋଟ୍ କରୁଛେ। ଏ ପ୍ରମୋଟ୍ କରିବା ପାଇଁ ଆମେ କ'ଣ କରୁଛେ, ସାଧାରଣତଃ ଭିଲେଜ୍ ଲେବୁଲ୍ରେ ବିଭିନ୍ନ ସଂସ୍ଥାମାନଙ୍କର ସହଭାଗିତା ସାହାଯ୍ୟ ନେଉଛେ, ଯେମିତିକି ସେମାନେ ଆୱେର୍ନେସ୍ କରିବେ, ଲୋକମାନଙ୍କୁ ବୁଝେଇବେ, ଦେଖ ଭାଇ ମ୍ୟାଲେରିଆ ରୋଗ ଏଇଟା ମଶା ଦ୍ୱାରା ବ୍ୟାପେ, ତାହେଲେ ଯେମିତି ଲକ୍ଷଣ ଦେଖାଯାଏ ଏହା ମଧ୍ୟ ଭୟଙ୍କର ରୂପ ଧାରଣ କରେ। ସେଥିପାଇଁ ଯାହାକୁ ଜ୍ୱର ହେଉଛି ସାଙ୍ଗେ ସାଙ୍ଗେ ଆପଣମାନେ ଆମ ଯେଉଁ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ତାଙ୍କୁ ଖବର ଦିଅନ୍ତୁ ବା ନିଜେ ଯାଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହୁଅନ୍ତୁ। ତ ଏସବୁ କାର୍ଯ୍ୟକ୍ରମ ଆମର ଚାଲିଛି। ଭେଣ୍ଟୁ ନିୟନ୍ତ୍ରଣ କାର୍ଯ୍ୟକ୍ରମ ଯେମିତି ଆମେ ଜାଣିଲେ ମଶା ଦ୍ୱାରା ବ୍ୟାପିଛି, ମାନେ ମଶା ହେଉଛି ଏହାର ବାହକ। ତେଣୁ ଆମେ ଏଠି କ'ଣ କରିବା, ଯେମିତି ମଶା ବଂଶ କେମିତି ବିସ୍ତାର ପାଇବନି, ମଶା ଲୋକଙ୍କୁ ସିନା କାମୁଡ଼ିଲେ ହେଉଛି ସୁସ୍ଥ ଲୋକକୁ, ମଶା କାମୁଡ଼ିବାକୁ ଦେବା ତା ପାଇଁ ବ୍ୟବସ୍ଥା କରିବା। ତ ଏସବୁ ଯେତେବେଳେ ଆମେ ଚିନ୍ତା କରୁଛେ, ତାହେଲେ ଏଠି ପ୍ରଥମେ ଆସୁଛି ଆମର ଯେଉଁ IRS ବା ଯେଉଁ ଆମେ ଘରମାନଙ୍କରେ କୀଟନାଶକ ଔଷଧ ସ୍ପ୍ରେ କରୁଛେ। ତ ଏଠି ବି ମଧ୍ୟ ସେଇ ଗାଁ ଲୋକମାନଙ୍କର ବା ସାଧାରଣତଃ ଯୁବକ ସଂଘ ହେଉ କି ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମାଜସେବୀ ସଂସ୍ଥା ହଉ ତାଙ୍କର ସାହାଯ୍ୟ ନେଉଛେ, ଗାଁ ଲୋକମାନଙ୍କୁ ବୁଝାଉଛେ, ତାଙ୍କୁ ଆମେ ଏଇ ଯେଉଁ କୀଟନାଶକ ଔଷଧଟି ସ୍ପ୍ରେ କରାଉଛେ ଗ୍ରାମୀଣମାନଙ୍କରେ। ଆଉ ଗ୍ରାମୀଣମାନଙ୍କରେ ଲୋକମାନଙ୍କୁ ବୁଝେଇ କ'ଣ କରୁଛେ, ସେମାନଙ୍କର ଗଡ଼ିଆ ପୋଖରୀ ରହିଲା, କୋଠିନା ନର୍ଦ୍ଦମା ଅଛି, ସେ ପୂରଣ ପାଇଁ କାର୍ଯ୍ୟକ୍ରମ କରାଉଛି। ସେଥିପାଇଁ ସରକାରଙ୍କର ବହୁତ ପ୍ରକାର ପ୍ରୋଗ୍ରାମ ଅଛି ଆଉ ଲୋକମାନେ ଏଭଳି ସଚେତନ ହେଲେ ସେମାନେ ମଧ୍ୟ ସାହାଯ୍ୟ କରୁଛନ୍ତି, ଯେମିତି ଆମର ମଶା କେଉଁଠି ପାଣି ଜମି ନ ରହିବ, ମଶା ଅଣ୍ଡା ଦେବାକୁ ସୁଯୋଗ ନ ପାଇବେ, ଯାହାଫଳରେ ମଶାର ବଂଶ ବୃଦ୍ଧି ହେଇପାରିବନି, କମ୍ ହେବ ସେମାନେ ଆଉ ସେମାନଙ୍କର ଏଇ ଯେଉଁ ରୋଗଟାକୁ ଯେତେ ବ୍ୟାପ୍ତ କରୁଛନ୍ତି ସେତେ ଦୂର ଆଉ ବ୍ୟାପି ପାରିବେନି, ଏଇଟା ଗୋଟେ ଆମର କଣ୍ଟ୍ରୋଲରେ ରହିବ ଏ କଥା। ଦୁଇ କଥା ହେଲା ଯେ ମଶା ଯେଉଁ ମନେକର ଅଛି, ବହୁତ ବଡ଼ ଏରିଆ ଅଛି, ନାଳ ଅଛି, ପୋଖରୀ ଅଛି, ସବୁ ଅଛି, ଆମର ପୋଖରୀ ବୃଦ୍ଧି ପାରିବେ ବୃଦ୍ଧି ପାରିବେନି, କିନ୍ତୁ ପୋଖରୀରେ ଯେଉଁ ପାଣି ଜମି ରହୁଛି ସେଥିରେ ମଶା ଅଣ୍ଡା ଦେଉଛନ୍ତି, ସେଠି ଅଛି ଯେଉଁ ମଶାଟା ଯେଉଁ ଅଣ୍ଡା ଖାଇବା ପାଇଁ ଗୋଟେ ଆମେ ଛାଡ଼ୁଛନ୍ତି, ସେଠି ଗୋଟେ କହନ୍ତି ମଶାଟି ଖାଇବା ପାଇଁ ସେ ଗୋଟେ ଗାମୁଛିଆ ଫିସ୍ ଅଛି, ସେଇଟା ଆମେ ଚାଷ କରା ଅଛି ସେଠି ମଧ୍ୟ ଛାଡ଼ୁଛନ୍ତି। ତ ସେ ଆମେ ମଧ୍ୟ ସେଇଟାକୁ ଲୋକମାନଙ୍କୁ ସାହାଯ୍ୟ ସହଯୋଗ ନେବା, ତ ସେଇଟା କେମିତି ତାଙ୍କ ସେ ପୋଖରୀରେ ଛାଡ଼ିବା, ଛାଡ଼ିଲେ ସେ ମଶାଟି ବହୁତ ଖାଇଦେବେ, ତାପରେ ଆମେ ନୂତନ ମଶା ସୃଷ୍ଟି ହେଇପାରିବେ, ତାପରେ ବି ହେବ ଇଏ ହେବ। ତାପରେ ଆମେ କହୁଛେ ଲୋକମାନଙ୍କୁ ମଶାରୀ ବଣ୍ଟା ହେଉଛି, ସାଧାରଣତଃ ଗର୍ଭବତୀ ମାନଙ୍କୁ ମଶାରୀ ବଣ୍ଟା ହେବ, ଆଉ ଏଇ ଯେଉଁ ଏରିଆ ଆମର ମ୍ୟାଲେରିଆ ପ୍ରବଣ ଏରିଆ ସମସ୍ତଙ୍କର ଲୋକମାନେ ମଧ୍ୟ ମଶାରୀ ବଣ୍ଟା ହେଉଛି, ଯେଉଁଟାକି ଏଇ କୀଟନାଶକ ଔଷଧରେ ପୁରା ଗୁଡ଼ା ହେଇଥାଏ, ସେଇଟା ଔଷଧୀୟ ମଶାରୀ, ତ ସେଇଟା ଦୀର୍ଘସ୍ଥାୟୀ ମଶାରୀ, ତ ସେଇଟା ସମସ୍ତଙ୍କୁ ଆମେ ପ୍ରମୋଟ୍ କରିବା କି ସେମାନେ ଟାଙ୍ଗିକି ଶୋଇବା ଘରେ, କିନ୍ତୁ ଟାଙ୍ଗିକି ଶୋଇବା ଫଳରେ କ'ଣ ହେବ, ସେଇଟା ଦେହରେ ମଶା ବସିଲା ମାନେ ମଶା ବସିପାରିବନି, ସେଇଟା ମରିଯାଏ ସାଧାରଣତଃ ଦେଖାଯାଏ। ତେଣୁକରି ମଶାରୀ ଟାଙ୍ଗିକି ଶୋଇବା ପାଇଁ ଆମେ ପ୍ରମୋଟ୍ କରାଇପାରିବା। ତାପରେ ହେଲା ଆମେ ମଶାର ବିଭିନ୍ନ ଉତ୍ସ ଯେମିତି କହିଲିକି ସେଇ ଯେଉଁଠି ଟ୍ୟୁବୱେଲ୍ ଚାରିପାଠ ହେଲା ସଫା ରଖିବା, ଘର ଚାରିପାଖ ସଫା ରଖିବା, ଗାଁ ମାନଙ୍କୁ ପରିମଳ ରଖିବା, ଏସବୁ ବ୍ୟବସ୍ଥା କଲେ ମଶା ଆଉ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଇପାରିବେନି। ତ ମଶାର ବଂଶ ଯେତେ କମି କମିବ ସେ ଏଇଟାର ଆମର ଯେଉଁ ଅଛି ମ୍ୟାଲେରିଆ ସଂକ୍ରମଣ ରେଟ୍ ଆସିଲେ ମଧ୍ୟ କମି କମି ଆମର ଯିବ। ଯଦି ସମାଜର ସହଭାଗିତା ନାହିଁ, ସେମାନଙ୍କର କୋଅପରେସନ୍ ନାହିଁ, ତାହେଲେ ଆମେ ସେଇଟା କରିପାରିବାନି। ତ ଏଥିପାଇଁ ଆମେ ବିଭିନ୍ନ ସଂସ୍ଥା, ସରକାରୀ ସଂସ୍ଥା ହଉ ବେସରକାରୀ ସଂସ୍ଥାମାନଙ୍କ ସହିତ ହାତ ମିଳେଇ ବହୁତ କାମ କରୁଛେ, ଯେଉଁଗୁଡ଼ାକି ଯେମିତି ବିଭିନ୍ନ NGO ସଂସ୍ଥାମାନଙ୍କ ଦ୍ୱାରା ହଉ ଆମେ ଲୋକମାନଙ୍କୁ ଆୱାର କରୁଛେ, ସେମାନଙ୍କୁ ପଢ଼ାଉଛେ, ଏ ବିଷୟରେ ବୁଝାଉଛେ, ମଶା ବିଷୟରେ ବୁଝାଉଛେ, ମଶା କେମିତି ଅଣ୍ଡା ଦେଉଛି ସେ ବିଷୟରେ ବୁଝାଉଛେ, ବୁଝେଇକି ସେମାନଙ୍କର ସହଯୋଗ ନେଉଛେ କି ଆମେ ଯେଉଁ କାମ କରିବାକୁ ଯାଉଛେ ଗୋଟେ ଲୋକ ଔଷଧ କମ୍ପ୍ଲିଟ୍ ଖାଇବ, ତ ତା ଘର ଚାରିପାଖ ସଫା ରଖିବ ବା ସଫା ରଖିବାକୁ ସାହାଯ୍ୟ କରିବ, ସେ ଅଳିଆ ଆବର୍ଜନା ବଢ଼ିବାକୁ ଦେବନି କି ଯେଉଁଠି ଅଳିଆ ହେଲା କି ସେଇଟାକୁ ନିଜ ଯଦି ସୁବିଧାରେ ଅଛି ନିଜେ ସେ ପାଣିକୁ ଡ୍ରେନ୍ କରାଇଦେବ କି ସେଠି ପାଣିରେ ମାଟି ପକାଇ ସେ ସମତଳ କରାଇଦେବ, ସେସବୁ ବ୍ୟବସ୍ଥା ମଧ୍ୟ ଆମକୁ ସେମାନଙ୍କର ସାହାଯ୍ୟ ନେଇକି କରିବାର ଅଛି। ଯଦି ସମାଜ ଚାହିଁଲା ଆଉ ଆମମାନଙ୍କର ସଫଳ ପ୍ରୟାସ ହେଲା, ତାହେଲେ ମଶା ବଂଶ ବିସ୍ତାରର କମିଯାଇପାରିବ, ଆମେ ମଧ୍ୟ ମ୍ୟାଲେରିଆକୁ ନିରାକରଣ କରିପାରିବା। ପ୍ରଶ୍ନଟି ହେଉଛି ମ୍ୟାଲେରିଆର ନିୟନ୍ତ୍ରଣ କିପରି କରାଯାଇପାରିବ। ଏହାର ଉତ୍ତରଟି ହେଉଛି ମ୍ୟାଲେରିଆ ନିୟନ୍ତ୍ରଣ କରିବା ପାଇଁ ତୁରନ୍ତ ରୋଗ ଚିହ୍ନଟ ଓ ଚିକିତ୍ସା କରିବା, ପରିବେଶ ସଫାସୁତୁରା ରଖିବା, କୀଟନାଶକ ସିଞ୍ଚନ କରିବା, ମଶା ଲାର୍ଭାଖିଆ ମାଛ ପ୍ରଚଳନ କରିବା, ମଶାରୀ ବ୍ୟବହାର କରିବା, ମଶା ଧୂପ, ନିମ୍ବ ପତ୍ର, ଧୂଆଁ ଓ ନିମ୍ବ କରଞ୍ଜ ତେଲର ବ୍ୟବହାର କରିବା, ସ୍ୱାସ୍ଥ୍ୟ ଶିକ୍ଷା ପ୍ରତି ଧ୍ୟାନ ଦେବା, ଜନସହଯୋଗ ରକ୍ଷା କରିବା। ଆସନ୍ତୁ ଆର ଆଉ କ'ଣ ପ୍ରକାରର ନିରାକରଣ କରାଯାଇପାରୁଛି ସେ ବିଷୟରେ ଆମେ ଜାଣିବା।
ଆଚ୍ଛା ଦିଦିମାନେ, ମ୍ୟାଲେରିଆର ମୁଖ୍ୟ ବାହକ ଯେହେତୁ ମାଇ ଆନୋଫିଲିସ୍ ମଶା, ଜାଣିଛ କି ନାହିଁ? ତେଣୁ ଏଇ ଆନୋଫିଲିସ୍ ମଶାର ଜୀବନଚକ୍ର ବାବଦରେ ଆମେ କିଛି ଆଜି ଆଲୋଚନା କରିବା, ହେଲା? ହଁ ଦିଦି, ସେ ବିଷୟରେ ଟିକେ ମଧ୍ୟ ଆଲୋଚନା କରନ୍ତୁ। ଆଚ୍ଛା ଦିଦିମାନେ, ଏଇ ଛବିକି ଦେଖିପାରୁଛ? ଏଇଟା କ'ଣ? ଏଇଟା ହେଉଛି ଗୋଟେ ପୂର୍ଣ୍ଣାଙ୍ଗ ମଶା। ତେବେ ଏଇ ପୂର୍ଣ୍ଣାଙ୍ଗ ମଶା କିପରି ମାନେ ବିଭିନ୍ନ ପର୍ଯ୍ୟାୟ ଦେଇକି ଗତି କରି ପୂର୍ଣ୍ଣାଙ୍ଗ ମଶା ସୃଷ୍ଟି ହେଇଛି, ତାହା ଗୋଟେ ଆମର ଛବି ଅଛି। ଏଇ ଛବିରୁ ଦେଖି ଆମେ ସ୍ପଷ୍ଟ ଜାଣିପାରିବା ଯେ ଏ ପୂର୍ଣ୍ଣାଙ୍ଗ ମଶା କିପରି ସୃଷ୍ଟି ହେଇଛି, ହେଲା? ତାହେଲେ ଦେଖ, ପ୍ରଥମେ ମାଇଆନୋଫିଲିସ୍ କ'ଣ ହେଲା ନା, ସ୍ଥିର ଏବଂ ପରିଷ୍କାର ପାଣିରେ ଅଣ୍ଡା ଦେଲା ବା ଡିମ୍ବ ଦେଲା। ଡିମ୍ବରୁ କ'ଣ ହେଲା ନା, ଲାର୍ଭା। ଡିମ୍ବରୁ ଗୋଟେ କିମ୍ବା ଦୁଇ ଦିନ ପରେ ଡିମ୍ବରୁ କ'ଣ ହୁଏ, ଲାର୍ଭା ସୃଷ୍ଟି ହୁଏ। ଏଇଟା ଦେଖ ଲାର୍ଭା, ଆଉ ଲାର୍ଭା କ'ଣ ହୁଏ, ପାଣିରେ ସବୁବେଳେ ସମାନ୍ତରାଳ ଭାବରେ ଭାସି ବୁଲେ। ଏବଂ ଲାର୍ଭା ହେବାର 4-5 ଦିନ ପରେ କ'ଣ ହେଲା, ପିପା ବାହାରେ। ଆଉ ପିପା, ଏଇଟା ହେଲା ପିପା। ପିପା ଦେଖିବାକୁ ସାଧାରଣତଃ କମା ପରି, କମା ସେପ୍ ସାଇଜ୍ ତାର। ଏବଂ ପିପା ହେବାର ଗୋଟେ କିମ୍ବା ଦୁଇ ଦିନ ପରେ ପିପାର ଖଡ଼ ଫାଟିଯାଏ ଏବଂ ସେଥିରୁ ପୂର୍ଣ୍ଣାଙ୍ଗ ମଶା ବାହାରିଥାଏ। ତେବେ ଏଇ ଯେଉଁ ବିଭିନ୍ନ ପର୍ଯ୍ୟାୟ ଦେଇ ଗତି କଲା ପୂର୍ଣ୍ଣାଙ୍ଗ ମଶା ହେବା ପାଇଁ, ଏହାକୁ କେତେ ଦିନ ଲାଗେ? 7-10 ଦିନ ଭିତରେ ଏହା ତାର ପୂର୍ଣ୍ଣାଙ୍ଗ ମଶା ସୃଷ୍ଟି ହେବାରେ ସାହାଯ୍ୟ କରିଥାଏ। ଆଚ୍ଛା ମା ମାନେ, ପ୍ରତ୍ୟେକ ମାସ ମମତା ଦିବସକୁ ଆସୁଛ, ଏ ମାସ ମଧ୍ୟ ଆସିଛ। ସବୁ ମାସ ବିଭିନ୍ନ ବିଭାଗ ଉପରେ ଆଲୋଚନା କରାଯାଏ, କିନ୍ତୁ ଏଇ ମାସ ମ୍ୟାଲେରିଆ ଉପରେ ଆଲୋଚନା କରିବା। ଯେହେତୁ ଆମ କେନ୍ଦୁଝର ମ୍ୟାଲେରିଆ ପ୍ରବଣ ଏରିଆ ଏବଂ ତା ଭିତରେ ଆମର ଯେଉଁ ବଣମୁଲିଆ ଗ୍ରାମ, ସିଏ ମଧ୍ୟ ମ୍ୟାଲେରିଆ ପ୍ରବଣ, ଅଧିକା ମ୍ୟାଲେରିଆ ପ୍ରବଣ, ତେଣୁ ଆମେ ଆଜି ମ୍ୟାଲେରିଆ ବିଷୟରେ ଆଲୋଚନା କରିବା। ମ୍ୟାଲେରିଆ ଯେକୌଣସି ଜ୍ୱର ହେଉ ନା କାହିଁକି, ଘର ପରିବାରର ନିଶ୍ଚିତ ରକ୍ତ ପରୀକ୍ଷା କରିବେ ଏବଂ ରକ୍ତ ପରୀକ୍ଷାର ଫଳାଫଳ ଜାଣିଲା ପରେ ସମ୍ପୂର୍ଣ୍ଣ ମାତ୍ରାରେ ଚିକିତ୍ସା ଗ୍ରହଣ କରିବେ ଏବଂ ଖୋଲା ପେଟରେ କେବେ ମେଡ଼ିସିନ୍ ଦେବେ ନାହିଁ। ଏବଂ ପରୀକ୍ଷା କରିସାରିଲା ପରେ ଯଦି ରୋଗୀ ଔଷଧ ଖାଇସାରିଲା ପରେ ବାଉଳି ଚାଉଳି ହେଲା କିମ୍ବା 48 ଘଣ୍ଟା ମଧ୍ୟରେ ରୋଗର ପ୍ରକୋପ ନ କମିଲା, ତାହେଲେ ଯେତେ ଶୀଘ୍ର ସମ୍ଭବ ଆମେ ବାହାରକୁ ପଠାଇବାର ବ୍ୟବସ୍ଥା କରିବେ। ମାମାନେ, ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯେତେବେଳେ ଆମର କୀଟନାଶକ ସିଞ୍ଚନ କରାଯିବ, ତାପରେ 3 ମାସ ପର୍ଯ୍ୟନ୍ତ ଯେତେ ପର୍ବପର୍ବାଣି କିମ୍ବା ଅନ୍ୟ କୌଣସି କାମ ପାଇଁ ଘର କାନ୍ଥ ଲିପିବା ନାହିଁ। ୟାର ଯେଉଁମାନେ ଆମେ ଔଷଧ ଯାହା ସେବନ କରୁଛୁ ସେଇଟା ପୁରା କମ୍ପ୍ଲିଟ୍ ଟ୍ରିଟମେଣ୍ଟ ଆମେ କମ୍ପ୍ଲିଟ୍ କରିବା, ଆଉ ଆମର ଯେଉଁ ମଶା ପାଇଁ ଯେଉଁ ମଶାରୀ ଦିଆହେଇଛି ତାର ପ୍ରପର୍ଲି ୟୁଟିଲାଇଜ୍ କରିବା, ତାକୁ ଭଲ ଭାବରେ ଚାରିଆଡ଼େ ଗୋଡ଼େଇକି ସେଇ ଭିତରେ ହିଁ ଶୋଇବା କଥା। ଆମେ ଯେଉଁ ଘରେ ରହୁଛେ ସେ ଘର ଯଦି ଅନ୍ଧାରିଆ ହୋଇଛି ତାହେଲେ ସେ ଘର ସଫାସୁତୁରା କରିବା। ଖାଲି ଘର ସଫାସୁତୁରା କରିଲେ ହେବନି, ଆମେ ଘର ଚତୁଃପାର୍ଶ୍ୱ ମଧ୍ୟ ସଫାସୁତୁରା କରିବା, କାରଣ ସେଠାରେ ନହେଲେ ମଶା ବଂଶ ବିସ୍ତାର କରିବେ। ଯାହା ହଉ, ଆପଣ ବହୁତ ମୂଲ୍ୟବାନ ଜିନିଷ ଗୁଡ଼ା ଆପଣ କହିଲେ, ଯେଉଁ ମ୍ୟାଲେରିଆ କେମିତି ବ୍ୟାପେ, ତାର କେମିତି ପ୍ରତିରୋଧ କରିପାରିବା, ଆଉ ମ୍ୟାଲେରିଆ କ'ଣ, ଏସବୁ ଜିନିଷ ଗୁଡ଼ା କହିଲେ, ମୁଖ୍ୟ ମୁଖ୍ୟ ଜିନିଷ ଗୁଡ଼ିକ। ସେଥିପାଇଁ ଆପଣଙ୍କୁ ଆମ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର ସାର୍, ମୁଁ ଆସୁଛି। ସାର୍,